ଆସିବ ତାଙ୍କ ଚୁପ୍ ବାଲ୍ ବି ନାଇଁ ମୋତେ ସେଗୁଡ଼ା ଆଇଏମ୍ର ମିଳିପାରିବ ଆଇଏମ୍ ଭିଜୁଆଲ୍ ନାଇଁ ହେବା କ'ଣ ହେବ ସ୍ନାତକୋତ୍ତର ନୁହେଁ ସ୍ନାତକ ପରୀକ୍ଷା ସେଇଥିରେ ଏମିତି ପ୍ରଶ୍ନପତ୍ର ସଂଯୋଜନାରେ କିଛି ବ୍ୟତିକ୍ରମ ରହିଯାଇଛି ସେ ଆଉଟ୍ ଅଫ୍ କୋର୍ସ ଆଉଟ୍ ଅଫ୍ ସିଲାବସ୍ ନୁହେଁ ଭୁଲ ପ୍ରଶ୍ନପତ୍ର ମଧ୍ୟ ନୁହେଁ ସେଥିରେ ଟାଇପୋଲୋଜିକାଲ୍ ଏରର୍ କିଛି ରହିଯାଇଛି ଯେଉଁଥିରୁ ପ୍ରଶ୍ନ ବୁଝିବାରେ କିଛି ଅସୁବିଧା ନାହିଁ କିନ୍ତୁ ସେ ବିଷୟରେ ଆମେ ଅଲରେଡ଼ି ଅବଗତ ଥିଲୁ ଗତକାଲିଠୁ ଏବଂ ସେ ବିଷୟରେ ଆମେ ଯେଉଁମାନେ ପ୍ରଶ୍ନପତ୍ର ତିଆରି କରିଛନ୍ତି ଏବଂ ଯିଏ ପ୍ରୁଫ୍ରିଡ଼ିଂ କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆସରିଛି ସେମାନଙ୍କୁ ୟୁନିଭର୍ସିଟିର କୌଣସି ପ୍ରଶ୍ନପତ୍ର ଦାୟିତ୍ୱରେ ଆଉ ଭବିଷ୍ୟତରେ ଦିଆଯିବ ନାହିଁ ଏବଂ ଗୋଟେ କମିଟି ମଧ୍ୟ ଗଠନ କରାହେଇଛି ଯେ ସେ ବିଷୟରେ କ'ଣ ଅନୁଧ୍ୟାନ କରି ଆମକୁ ଗୋଟେ ରିପୋର୍ଟ ଦେବେ ଆଉ ସେଇ ରିପୋର୍ଟ ଅନରେବଲ୍ ଭାଇସ୍ ଚାନ୍ସେଲର୍ଙ୍କୁ ଆମେ ପ୍ରେଜେଣ୍ଟ କରିବୁ ଆଉ ଭାଇସ୍ ଚାନ୍ସେଲର୍ ଯାହା ନିର୍ଦ୍ଦେଶ ଦେବେ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ଗୋଟେ କଥା ରହୁଛି ଆଜ୍ଞା କିନ୍ତୁ ବର୍ଷେ ପର୍ଯ୍ୟନ୍ତ ନାହିଁ ସେଥିରେ କିଛି ଏହାର ସମ୍ପର୍କ କିଛି ନାହିଁ ସେତେବେଳେ ଅନଲାଇନ୍ ଚାଲୁଥିଲା ସେତେବେଳେ ଅନ୍ୟ ପରୀକ୍ଷା ହେଇଥିଲା ସେତେବେଳେ ଅନଲାଇନ୍ ପରୀକ୍ଷା ମଧ୍ୟ ହେଇଥିଲା ଆମେ କରିଥିଲୁ ସେତେବେଳେ ବ୍ଲେଣ୍ଡେଡ୍ ମୋଡ଼୍ରେ କରିଥିଲୁ କିନ୍ତୁ ଏବେର ପରୀକ୍ଷା ସହିତ ସେ ଆଗର ଅନଲାଇନ୍ ଆଉ ଯେଉଁ ଲକ୍ଡାଉନ୍ର କୌଣସି ସମ୍ପର୍କ ଯେଉଁ ପାଠପଢ଼ାରେ ଯେଉଁ ପ୍ରଶ୍ନପତ୍ରରେ ଯେଉଁ ତ୍ରୁଟି ରହିଛି ଯେଉଁ ଛାତ୍ରଛାତ୍ରୀମାନେ ବୁଝିପାରିବେ ନାହିଁ ତାଙ୍କର କେମିତି କ'ଣ ପ୍ରତିବନ୍ଧ କରାଯିବ ସେଇଟା ସେ କମିଟି ଯେଉଁ ରିପୋର୍ଟ ଦେବେ ସେ ପ୍ରଫେସର୍ମାନଙ୍କର କମିଟି କରାହେଇଛି ସେଇ ଆଧାରରେ ଯାହା ନିଷ୍ପତ୍ତି ନେବେ ଅନରେବଲ୍ ଭାଇସ୍ ଚାନ୍ସେଲର୍ ଆଉ ଯାହା ନିର୍ଦ୍ଦେଶ ଦେବେ ସେଇ ହିସାବରେ ଆମେ ସମସ୍ତ ପରୀକ୍ଷା କେବେ ହେବାର ଥିଲା ପରବର୍ତ୍ତୀ ତାରିଖ ଘୁଞ୍ଚାଯାଇଛି ପରୀକ୍ଷା ତ ଚାଲିଛି ପରୀକ୍ଷା ଚାଲିଛି ସେ ଯେଉଁ ଓଡ଼ିଆ ବିଭାଗରେ ଯେଉଁ ବିଷୟର ତ୍ରୁଟିପୂର୍ଣ୍ଣ ରହିଥିଲା ଯେଉଁ କ୍ୱେଶ୍ଚିନ୍ ପେପର୍ଟା ତା ସେଇ ବିଷୟରେ ପରୀକ୍ଷାଟା କେବେ ରହିଛି ଗତକାଲି ଥିଲା ସେଇଟା ପରିବର୍ତ୍ତନ କରାଯାଉ ନା ନା କିଛି ପରିବର୍ତ୍ତନ ଦରକାର ନାହିଁ କିଛି ଦରକାର ନାହିଁ କିଛି ଦରକାର